ଇଞ୍ଚିର ଦାମ 23 କୋଟି ଟଙ୍କା। ହୃଷ୍ଟ ପୃଷ୍ଟ ବଳିଷ୍ଠ ଚେହେରା, କଳା ମଜବୁତ ଶରୀର, ଖାଲି ଦାମ କାହିଁକି? ୟାର ଖାଇବା ରୁଟିନ୍ ବି ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। କେଉଁ ଜିମ୍ ବୟଠୁ କମ୍ ନୁହେଁ ଇଏ। ଦିନକୁ 20ଟି ଅଣ୍ଡା ଖାଏ ଏ ମଇଁଷି। ହଁ, ଆପଣ ଠିକ୍ ଶୁଣିଲେ, ଏ ମଇଁଷି ଅଣ୍ଡା ବି ଖାଏ ଆଉ କସରତ ବି କରେ। ହରିୟାଣାର ଏହି ମଇଁଷିର ନାଁ ହେଉଛି ଅନମୋଲ, ଯାହାର ଦାମ 23 କୋଟି ଟଙ୍କା ରହିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହାର ଶୁକ୍ରାଣୁ ବିକି ମାସିକ 5ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏହାର ମାଲିକ। ଏକ ନ୍ୟାସନାଲ ରିପୋର୍ଟ ଅନୁଯାୟୀ ଅନମୋଲର ଓଜନ ପ୍ରାୟ 1500 କେଜି। ପ୍ରତିଦିନ ଡ୍ରାଇଫ୍ରୁଟ୍ ସହ କ୍ଷୀର ବି ପିଏ ଅନମୋଲ। ଅନମୋଲର ସ୍ୱାସ୍ଥ୍ୟକୁ ବେଶ ଗୁରୁତ୍ୱ ଦିଅନ୍ତି ଏହାର ମାଲିକ। ପ୍ରତିଦିନ 250 ଗ୍ରାମ ଅଲମଣ୍ଡ, 30ଟି କଦଳୀ, 4 କେଜି ଡାଳିମ୍ବ, 5 ଲିଟର କ୍ଷୀର ଅନମୋଲର ଡେଲି ଡାଏଟ୍। ଏହା ବାଦ ଦିନକୁ 20ଟି ଅଣ୍ଡା ଖାଇବା ସହ ସକାଳ ଓ ସନ୍ଧ୍ୟାରେ ଅନମୋଲକୁ ଚରାବୁଲା ପାଇଁ ନିଅନ୍ତି ମଇଁଷି ମାଲିକ। ଅନମୋଲର ଖାଦ୍ୟପେୟରେ ଦୈନିକ ପ୍ରାୟ 1500 ଟଙ୍କା ଖର୍ଚ୍ଚ ହୋଇଥାଏ। ପ୍ରତିଦିନ ତାକୁ 2 ଥର ଗାଧୋଇ ଦିଆଯାଏ। ଅନମୋଲ ମଇଁଷିର ଶୁକ୍ରାଣୁର ବେଶ ଚାହିଦା ରହିଛି। ସପ୍ତାହକୁ 2 ଥର ଏହା ସଂଗ୍ରହ କରାଯାଏ। ଏହି ଶୁକ୍ରାଣୁ ବିକି ଅନମୋଲର ମାଲିକ ମାସିକ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଆଜମେରର ପୁଷ୍କର ମେଳା ଓ ମିରଟରେ ହେଉଥିବା ସର୍ବଭାରତୀୟ କୃଷକ ମେଳାରେ ଏହି ମଇଁଷି ସବୁବେଳେ ଚର୍ଚ୍ଚାରେ ରହିଥାଏ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।